ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମମୟ ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଜଣେ କଥା ପ୍ରସଙ୍ଗରେ ପ୍ରଶ୍ନ କହିଲେ, ଅନେକଙ୍କ ମଧ୍ୟରେ ଭଗବାନ ଲାଭର ଗୋଟେ ତୀବ୍ର ଆକାଂକ୍ଷା ଦେଖାଯାଏ। ସେମାନେ ସେଥିପାଇଁ ସାଧନା ସାଧନା ବି କରନ୍ତି। ଏହି ଭଗବାନ ଲାଭର ଇଚ୍ଛାର ମୂଳ କ'ଣ? ମୂଳରେ କ'ଣ ଅଛି? ଆଉ ସାଧନା ହିଁ ବା କ'ଣ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆମେମାନେ ଅଗ୍ନିଙ୍କ ଉପାସନା କରୁ, ବରୁଣଙ୍କ ଉପାସନା କରୁ, ମିଲ୍କ we ଛାୟାପଥର ଉପାସନା କରୁ। ଯେତେ ହିଁ ଉପାସନା ହିଁ କରୁନା କାହିଁକି, ତା ଆମମାନଙ୍କର ନିକଟରେ ଯେତେ ବିରାଟ ବା ସୂକ୍ଷ୍ମ ହେଉନା କାହିଁକି, ଗୋଟେ ମଜା ଦେଖିବେ, ଆମେମାନେ କିନ୍ତୁ ତା ହେବାକୁ ଚାହୁଁ। କାରଣ ଆମେମାନେ ଜାଣିବାକୁ ଚାହିଁଲେ ବି କାରଣ ଭୂମିରେ ଆମେମାନେ ରୂପାନ୍ତରିତ ହେବାକୁ ଚାହୁଁନା। ଆମେମାନେ ଚାହୁଁ ଏହି ଶରୀର ଏବଂ ଚେତନା ନେଇ ସବୁଟା ଉପରେ ଆଧିପତ୍ୟ କରିବାକୁ, ସବୁଟାକୁ ଉପଭୋଗ କରିବାକୁ, ଈଶତ୍ୱ ଲାଭ କରିବାକୁ। ତେଣୁ ଆମମାନଙ୍କ ଭଳି ମଣିଷ ହୋଇ ବି ଯିଏ ତା ପାରିଛନ୍ତି, ତାଙ୍କୁ ଆମେମାନେ ଖୋଜୁ। ଭଗବାନ ଲାଭର ଆକାଂକ୍ଷା ମୂଳରେ ରହିଛି ଏହା। ଗୋଟେ ଦେହୀ ମଣିଷ ନଥିଲେ, ତାଙ୍କ ପ୍ରତି ଟାଣ ନ ଜମିଲେ ଏଥିରେ କୌଣସି ବି ରସ ରହେ ନା। ତାଙ୍କୁ ଯେତେବେଳେ ଜୀବନରେ ମୁଖ୍ୟ କରି ଧରୁ, ସେତେବେଳେ ତାଙ୍କ ପ୍ରୀତି ନାହିଁ। ତାଙ୍କ ତୃପ୍ତି ପାଇଁ ଅସାଧ୍ୟ ସାଧନା କରିପାରୁ ଆମେମାନେ। ସେଥିରେ ଆମମାନଙ୍କର କଷ୍ଟର ବୋଧ ରହେ ନା। ଆହୁରି ଆହୁରିର ପଥ ଅତନ୍ଦ୍ର ପ୍ରୟାସରେ ଆଗେଇ ଚାଲୁ। ଏହି ସାଧନାର ଭିତର ଦେଇ ନୂଆ ନୂଆ ଅର୍ଜନ ବା ଅଧିଗମନ ହୁଏ। ଏପରି କରି ହିଁ ହୁଏ ଆମମାନଙ୍କର ବିବର୍ତ୍ତନ ବା ବିବର୍ତ୍ତନ। ପୁଣି ସେଇ ବାଞ୍ଛିତ ହିଁ ହେଲେ ଅଧିଗମନର ଅମୃତ। ଆଧିପତ୍ୟ ଆସିଲେ ବି ତା ନିଜେ ନିଜେ ଉପଭୋଗ କରାଯାଏ ନା। ତାଙ୍କୁ ଉପଭୋଗ କରାଇ ଉପଭୋଗ କରିବାକୁ ହୁଏ। ଆଧିପତ୍ୟ କରିବାକୁ ଚାହେଁ ସେ ବି ତାଙ୍କ ପାଇଁ, ନଚେତ୍ ଅହଙ୍କାରରେ ବଦ୍ଧ ହୋଇଯାଏ। ଆହୁରି ଅଧିଗମନ ବି ହୁଏ ନା, ଉପଭୋଗ ବି ରହେ ନା। ଏପରି କରି ଇଷ୍ଟହରା ସାଧନା ମଧ୍ୟ ଦେଇ ମଣିଷ ଗୋଟେ ଦାନବ, ପାଗଳ ବା ଦୁଃଶମନ ବି ହୋଇ ଉଠିପାରେ। କାରଣ ସେତେବେଳେ ସାଧନାର ଭିତର ଦେଇ ସେ ଯଦି କୌଣସି ବି ଶକ୍ତି ଲାଭ କରେ, ତା ସେ ନିଜର ହିଁ ଖୁସି, ଖିଆଲ ବା ପ୍ରବୃତ୍ତି ମାଫିକ ବ୍ୟବହାର କରିବ। ସାଧନା ମାନେ ଅଧିଗମନୀ ପ୍ରୟାସ। ଯେକୌଣସି ଦିଗରେ ହିଁ ମଣିଷ ସାଧନା କରୁ, ଯେଉଁଭଳି ବିଦ୍ୟା, ଶକ୍ତି ବା ଯୋଗ୍ୟତା ସେ ଆହରଣ କରୁ, ତା ପଛରେ ଯଦି ଇଷ୍ଟାନୁରାଗ ନଥାଏ, ସେଥିରେ କିନ୍ତୁ ସେହି ଏକ ହିଁ ଫଳ ବାହାରିବ। ତେଣୁ ଜୀବନର ଆଦିରେ, ମଧ୍ୟରେ ଓ ଅନ୍ତରେ, ସର୍ବଦାରେ, ସର୍ବାବସ୍ଥାରେ ଯେଉଁ ଜିନିଷଟି ଦରକାର, ତାହା ହିଁ ସେ ଇଷ୍ଟ ପ୍ରାଣତା। ଜୟ ଗୁରୁ।